पाणो से रखी रेवती द्वे बड़ी बसतवाणी दारु ब्रह्म स्वरामी धन्यवाद। वर्तमान आमर समस्त निमंत्रित अतिथि मान्यवर दिखा चिल्ला भाई बोल ए टमाटे बसदी घरे पूरी टब्बल ले वीडियो धरे ए आके जरा बसना कम है बस टिके बस देख मुंटा डी भाई देखाए पर आदमी जी को गोटे दे बांट जाओ ए बस टे या बुझे ठिया देखे बस टे बस तो तमर ई वीडियो आया है टाइम भागत तू है चावल तो मेरे यार हटे 3 मिनट बोललु हां तो फिर से आया बंदा काइन होती है राजनीति ये जो के खाइले तो थाला पानी बोलছি खुशी है आम में धन्यवाद। आमर कुमारी पाड़ी ये जो नाट्य संसद जो मैंने आयोजक बंधु मैंने आपण मानक आमर सम्मानित अतिथि एवं मुख्य अतिथि को स्वागत करछंती से तो सेथिबाई हम तरफ बहुत बहुत धन्यवाद। बंधुगण दुर्गा पूजा अवसर रे दुर्गा पूजा उपलक्षे आज कुमारीपाड़ी ग्राम रे मंचस्थ नाटकर उद्घाटन उत्सवर उद्घाटिका मान्यवर विधायिका लतिका प्रधान महोदया एवं बेगुनियापड़ा ब्लॉक समस्त ग्राम पंचायतर सरपंच समिति सभ्य एवं आमर जिला परिषद रिप्रेजेंटेटिव एवं आमर ब्लॉक अध्यक्ष प्रतिनिधि मंचासीन समस्त अतिथिवृंद मान्यगण्य व्यक्ति एवं यही कुमारीपाड़ी और आखपाखर उपस्थित थिबा कला प्रेमी बंधुगण सज्जन मंडली समस्त को आज कार्यक्रम को स्वागत शुभेच्छा और अभिनंदन जनाऊँगी। बंधुगण यही ओडिशा एक धर्मपरायण राज्य एठी 13 मासरे 12 मासरे 13 पर्व एठी पालन होची सेथि मध्यरु दुर्गा पूजा माँ दुर्गा पूजा पाई होची गोटे मुख्य उत्सव। ये उत्सव को अधिक सुंदर सरस एवं मनोहर करने ये सब कार्यक्रम आमर ये जो परंपरा ये जो कला संस्कृति को बचाई रखापी आमर ये प्रयास आम वर्तमान दुर्गा पूजा अवसर में ये हूँ तृतीय मंच आमर ये उद्घाटन उत्सव कार्यक्रम
ଚାଲୁଛି। ମାନ୍ୟବର ବିଧାୟିକା ମଧ୍ୟ ସବୁ କାର୍ଯ୍ୟକ୍ରମରେ ଆମ ସହିତ ରହୁଛନ୍ତି। ଆମେ ବି ମାନ୍ୟବର ବିଧାୟିକାଙ୍କୁ ସବୁ କ୍ଷେତ୍ରରେ ଆମେ ସବୁ ପ୍ରକାର ସହଯୋଗ କରି ଏ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସବୁ ପ୍ରକାର ସହଯୋଗ ଲୋଡୁଛୁ। ବନ୍ଧୁଗଣ, ଏହି ଉତ୍ସବ ଆମର ଭାଇଚାରାର ସମ୍ପର୍କ ଆମ ସମସ୍ତଙ୍କ ମଧ୍ୟରେ ଏକ କରିବା ପାଇଁ ଇଏ ହେଉଛି ପ୍ରୟାସ। ଏହି ପରିପ୍ରେକ୍ଷୀରେ ଯେଉଁ ବନ୍ଧୁମାନେ, ଯେଉଁ ଆୟୋଜକ ବନ୍ଧୁମାନେ ଏବଂ ଏ ଯେଉଁ ନାଟ୍ୟ ସଂସଦର କଳାକାରମାନେ ଆଜି ଏହି ନାଟକ ଆପଣଙ୍କ ଆଗରେ ମଞ୍ଚସ୍ଥ କରିବାକୁ ଯାଉଛନ୍ତି। ଏହି ମଞ୍ଚସ୍ଥ ନାଟକକୁ ଆପଣମାନେ ଭଲ ଶାନ୍ତି ଶୃଙ୍ଖଳା ରକ୍ଷା କରି ତାକୁ ଉପଭୋଗ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆମେ ଆଉ ବିଶେଷ ସମୟ ନେଉନୁ। ଆମର ଏ ଯେଉଁ ମଞ୍ଚ ଏଠି ଆମର କାର୍ଯ୍ୟକ୍ରମ କିଛି ସମୟ ପରେ ଆମର ସରିବ। ଆପଣମାନେ ଆକୁ ଉପଭୋଗ କରିବେ, ନାଟକ ଉପଭୋଗ କରିବେ। ମୁଁ ବର୍ତ୍ତମାନ ଆମର ଏହି କାର୍ଯ୍ୟକ୍ରମର ଚନ୍ଦନ ପ୍ରତିନିଧି ସୂର୍ଯ୍ୟକାନ୍ତ ବେହେରାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ। ସମ୍ମାନୀୟ ଉଦ୍ଘାଟିକା ମହାଶୟ ଏବଂ ପଞ୍ଚାଶୀର ସମସ୍ତ ଅତିଥି, ଏ ହେଉଛି କୁମାର ପାର୍ଲାମେଣ୍ଟ ମାଟି, ଯେଉଁ ମାଟି କଳା ସଂସ୍କୃତି ଏବଂ ଐତିହ୍ୟରେ ପରିପୂର୍ଣ୍ଣ। ଏ ହେଉଛି ସେହି କୁମାରପାରି ମାଟି। ଦିନେ ଏହି ଅଞ୍ଚଳରେ ଶୈଳକୂପୀ ବଂଶୀ ରାଜାମାନେ ରାଜଧାନୀ ପ୍ରତିଷ୍ଠା କରି ସମଗ୍ର କଙ୍ଗୋଦକୁ ଶାସନ କରୁଥିଲେ। ଇତିହାସ କହେ ଏ ଅଞ୍ଚଳ ସେ ସମୟରେ କଳା ସଂସ୍କୃତି ଏବଂ ଧନ ବାଣିଜ୍ୟ କ୍ଷେତ୍ରରେ ବହୁ ଅଗ୍ରଗତି ଲାଭ କରିଥିଲା। ତେଣୁ ଏହି ଅଞ୍ଚଳର ଏହି ଗାଁର କଳା କ୍ଷେତ୍ରରେ କୌଣସି କ୍ଷେତ୍ରରେ ବି ମଞ୍ଚସ୍ଥ ହେଉଥିବା ନାଟକ କମ୍ ହେବ ମୁଁ ବିଶ୍ୱାସ କରୁନି। ଯାହା ହଉ, ଆଜି ନିଶ୍ଚିତ ଭାବରେ ଭଲ ନାଟକଟିଏ ଉପସ୍ଥାପନ ହେବ, ଆପଣମାନେ ଉପଭୋଗ କରିବେ। ପ୍ରଶ୍ନ ଉଠେ, ଭଲ ନାଟକ କହିଲେ ଆମେ କ'ଣ ବୁଝୁ? ଭଲ ନାଟକ କହିଲେ ପ୍ରଥମେ ଭଲ କାହାଣୀଟିଏ ଦରକାର। ସେଇ କାହାଣୀଟି ନବରସ ପରିପୂର୍ଣ୍ଣରେ ହେଇଥିବା ଦରକାର। ତାପରେ ଭଲ ଅଭିନେତାଟିଏ ଦରକାର ଏବଂ ସେ ଅଭିନେତାଟି ଏଇ ଯେଉଁ ନବରସ ପରିପୂର୍ଣ୍ଣ ହେଇଥିବା କାହାଣୀଟିକୁ ଦର୍ଶକମାନଙ୍କ ଆଗରେ ଉପସ୍ଥାପିତ କରିପାରୁଥିବା ଦରକାର। ତୃତୀୟରେ ଭଲ ମଞ୍ଚଟିଏ ହେଇଥିବା ଦରକାର, କାରଣ କଳାକାରର ପରିପାର୍ଶ୍ୱକୁ ଉଜ୍ଜୀବିତ କରିବା ପାଇଁ, ତାର ଅଭିନୟକୁ ଉଜ୍ଜୀବିତ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଆଧୁନିକ ଧରଣର ମଞ୍ଚ ଦରକାର, ଯାହାକି ତିଆରି ହେଇଛି। ଏବଂ ହେଉଛି ଜଣେ ଦର୍ଶକର ନିହାତି ଆବଶ୍ୟକ ଦରକାର। ଦର୍ଶକ ନଥିଲେ ଆଜ୍ଞା ନାଟକ ଉପସ୍ଥାପନା ହେଇପାରିବ। ଦର୍ଶକ ହେଉଛି ନାଟକ ପାଇଁ ଭଗବାନ। ତେଣୁ ଜଣେ ଦର୍ଶକ ଅତି ଶୃଙ୍ଖଳିତ ଭାବେ ନାଟକକୁ ଉପଭୋଗ କରିପାରୁଥିବା ଦର୍ଶକ ନିହାତି ଦରକାର। ଯାହା ହଉ, ଆଜି ଏହି କୁମାରପାରି ମାଟି ଧନ୍ୟ ହୋଇଛି। ଆମର ସମ୍ମାନୀୟ ବିଧାୟିକା ମଞ୍ଚକୁ ଉଦ୍ଘାଟନ କରିଛନ୍ତି। ନାଟକର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଧନ୍ୟବାଦ। ମୁଁ ଆମର ଜଣେ ଛୋଟ କଳାକାର ତାଳସାର ସମିଶ୍ର ମାଧବରାଉଙ୍କୁ ଅନୁରୋଧ କମ୍ ସମୟରେ, ବହୁତ କମ୍ ସମୟ, ଯେହେତୁ ସମୟ ଅଧିକ ହେଲାଣି, ଆମର କମ୍ ସମୟ ଭିତରେ କାର୍ଯ୍ୟକ୍ରମ ସାରିବ। ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମର କବି ସୂର୍ଯ୍ୟକାନ୍ତ ବିଧାୟକ ଲତିକା ପ୍ରଧାନଙ୍କୁ ମୋର ଅନ୍ତର ସହିତ ପ୍ରଣାମ। ସମସ୍ତ ପିଆର ଲୋକ, ଗ୍ରାମବାସୀ, ସମସ୍ତ ଦର୍ଶକ ସମସ୍ତଙ୍କୁ ମୋର ଅନ୍ତର ସହିତ ପ୍ରଣାମ। ଏଠି ତ ନାଟକ କରିବାକୁ ମୁଁ ବି ଆସିଥିଲି। ରାମାୟଣ ଯାତ୍ରାରେ ମୁଁ ବି ସୁଗ୍ରୀବରଣ କରିଥିଲି, ଆପଣମାନେ ସମସ୍ତେ ଜାଣିଥିବେ। ସାମାଜିକ ଶୁଣିବା
କରୁଛି ସେ ତାଙ୍କର କମ ସମୟରେ ବକ୍ତବ୍ୟ ରଖିବେ। ଜୟ ଜଗନ୍ନାଥ। ଆଜିର ଏହି ଦିବସ ଗୋଟିଏ ଦୁର୍ଗା ମାଙ୍କର ପୁଣ୍ୟତିଥିକୁ ଲକ୍ଷ୍ୟ କରି ଏହି କାର୍ଯ୍ୟକ୍ରମ ଏଠି ଆରେଞ୍ଜମେଣ୍ଟ କରାଯାଇଛି। ଏହି ଗ୍ରାମର ସମସ୍ତଙ୍କୁ ଏହି ପଞ୍ଚାୟତର ଆଉ ଏହାକୁ ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମଞ୍ଚାସୀନ ସମସ୍ତ ଅତିଥି, ଆମର ପ୍ରିୟ ଆଉ ଆମର ମୁଖ୍ୟ ଏହି ଉଦ୍ଘାଟନର ଉଦ୍ଘାଟିକା ଆମର ପ୍ରିୟ ଲତିକା ମ୍ୟାଡ଼ାମ ଏବଂ ସବୁ ପଞ୍ଚାୟତରୁ ଆସିଥିବା ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ପ୍ରତିନିଧି ସମସ୍ତଙ୍କୁ ଏହି ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜିର ଏହି ରାତି ଶୀତ ରାତି ଏଠାରେ ଉପସ୍ଥିତ ଥିବା ଆମର ମଞ୍ଚ ତଳେ ସମସ୍ତ କଳାପ୍ରେମୀ ସବୁ ଭାଇ ଭଉଣୀ ବାପା ମା ସମସ୍ତଙ୍କୁ ମୋର ନମସ୍କାର। ଆଜିକା ଦିନରେ ମଧ୍ୟ ଏହିପରି ନାଟକକୁ ଏତେ ଭଲ ପାଉଥିବା ସବୁ କଳାପ୍ରେମୀ ଭାଇ ଭଉଣୀ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। କାହିଁକି ନା ଆଜିକାଲି ଆମେ ତ ମୋବାଇଲ ଖୋଲିଲେ ସବୁ ଜିନିଷ ଦେଖିପାରୁ, ୟୁଟ୍ୟୁବରେ, ହ୍ୱାଟ୍ସଆପ୍, ଫେସବୁକ୍ ସବୁବେଳେ ଆମେ ସେଥିରେ ଲାଗିକି ରହିଥାଉ ଆଉ ସବୁ ପ୍ରକାର ମନୋରଞ୍ଜନ ଏଣ୍ଟରଟେନମେଣ୍ଟ ଆମେ ସେଥିରୁ ପାଉ। ଏହି ସମୟରେ ଏହି କଳାକାରମାନଙ୍କୁ ମଧ୍ୟ ଏତେ ଭଲ ପାଉଥିବାରୁ ମୁଁ ଆଜି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। କାହିଁକି ନା ଆମର ସରକାର ବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କଳାକୁ ଭଲ ପାଆନ୍ତି ଆଉ ଆମ ରାଜ୍ୟ ହେଉଛି କଳା ଓ ସଂସ୍କୃତିର ରାଜ୍ୟ। କଳା ପାଇଁ ଯଦି ଓଡ଼ିଶା ଆଜି କୋଉଠି ସବୁଥିରୁ ମାନ୍ୟତା ପାଇପାରିଛି ଆଉ ସବୁଥିରୁ 1 ନମ୍ବରରେ ରହିପାରିଛି କେବଳ ଆମର କଳା ଓ ସଂସ୍କୃତି ପାଇଁ। ଆମ ସଂସ୍କୃତି ଆମର ଜଗନ୍ନାଥ ସଂସ୍କୃତି, ତାକୁ ନେଇକି ଆମେ ସବୁବେଳେ ବହୁତ ଗର୍ବ କରୁ। ଆଉ ପ୍ରତ୍ୟେକ ରାଜ୍ୟ କିମ୍ବା ସେଠାକାର ଲୋକଙ୍କର ଚିହ୍ନା କୋଉଠୁ ପାଇଥାଏ ଆମେ? ତାଙ୍କର ବେଶଭୂଷା, ତାଙ୍କର ଖାଇବା ପିଇବା, ତାଙ୍କର ସବୁ ଧର୍ମ, ସବୁ ପ୍ରକାର ପୂଜା ପର୍ବପର୍ବାଣୀ ସବୁଥିରୁ ଆମେ ପାଇଥାଉ। ତେଣୁ ଆମ ଓଡ଼ିଶା ଗୋଟିଏ ମହାନ ରାଜ୍ୟ। ଏହି ମହାନ ରାଜ୍ୟରେ ଏହି କଳାକୁ ବଞ୍ଚେଇ ରଖିଥିବା ସମସ୍ତ କଳାପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସବୁ କଳାକୁ ସମ୍ମାନ ଦେଉଥିବାରୁ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ କଳାକାରମାନଙ୍କୁ ଭତ୍ତା ପ୍ରଦାନ କରୁଛନ୍ତି ସେମାନଙ୍କୁ ସମ୍ମାନ ଦେଇକି। ଏବେ ଆପଣମାନେ ଜାଣିଥିବେ ଆମର ସବୁ ଆମର ଯେତିକି ସରକାରଙ୍କର ସବୁ ଯୋଜନା ଗୁଡ଼ିକ ରହିଛି, ସରକାର ଆମର ଚାହୁଁଛନ୍ତି ଏହି କଳା ମାଧ୍ୟମରେ, କଳାକାରମାନଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ସେ ତ ସବୁ ପୋଷ୍ଟରରେ ଆପଣଙ୍କୁ ଜଣାଇ ପାରୁଥିଲେ, ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ, ସବୁଥିରୁ ଆପଣମାନେ ଜାଣିପାରୁଥିଲେ ସବୁ ଯୋଜନା ବିଷୟରେ। କିନ୍ତୁ କଳାକାରମାନଙ୍କୁ ସେ କାହିଁକି ବାଛିଲେ? କାହିଁକିନା ଏହି କଳା ଯେଉଁ ଲୋପ ପାଇଯାଉଛି ଧୀରେ ଧୀରେ, ସବୁ ପ୍ରକାର କଳା ସେଥିରେ ଆମେ କହିବାନି ଯେ ଖାଲି ଏଇଟା ଯାଉଛି, ସବୁ ପ୍ରକାର ସେଥିରେ ଆମର କାହାଣୀ, ଆମର ମହାଭାରତ ହଉ, ରାମାୟଣ ହଉ, ଯାହା ବି ସବୁ ଲୋକ କଳା ଗୁଡ଼ିକ ରହିଯାଇଛି ସେଗୁଡିକ ଲୁପ୍ତ ଅବସ୍ଥାକୁ ଚାଲି ଯାଉଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଧ୍ୟାନ ରଖି ତାଙ୍କର ସବୁଗୁଡ଼ିକ ଯୋଜନାକୁ ଆପଣଙ୍କ ପାଖରେ, ଆପଣଙ୍କ ଭଳି ଆପଣଙ୍କ ପଞ୍ଚାୟତର ଲୋକମାନଙ୍କ ଦ୍ୱାରା କଳା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ସମସ୍ତେ କଳାକୁ ସମ୍ମାନ ଦେଉଛେ ଆଉ ଆଗକୁ ମଧ୍ୟ ଦେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଆମର ଅନ୍ୟତମ ଅତିଥି ବ୍ରହ୍ମପୁର କେନ୍ଦ୍ର ସମବାୟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଦ୍ୟାବାସ ସେ ତାଙ୍କର ବହୁତ କମ୍ ସମୟରେ ବକ୍ତବ୍ୟ ରଖିବେ। धन्यवाद सामल बाबू। जय जगन्नाथ, जय माँ सिंह भाई। आज हूँ पवित्र कार्तिक मासर पवित्र सोमवार, प्रथम सोमवार। आज कुमारी बाड़ी समस्त भाई भौणी एवं दुर्गा पूजा कमिटीर समस्त सदस्य एवं नाटकर अधिकारी, मैनेजर और निर्देशक आज जो
ଆଡମ୍ବର କରିଛନ୍ତି ଏବଂ पूरा बेगुनियापड़ा पंचायत समिति को आज आनी सामिल करछंती हमମାନଙ୍କୁ गोटे गेट टुगेदर एठे करि पाछंती सेथि पई मु आपण माननको शुभ सत्या शुभेच्छा और अभिनंदन जणाउछि। आज ए कार्यक्रम रे हमर कविसूर्य नगर निर्वाचन मंडली एक महिषी महिला एक महान सेविका जे कि तांकर छात्र जीवन रु से सेवा करिबारे अछंती। आज कार्यक्रम उद्घाटिका एवं ए मंच को आउरी गारिमामय करि पारछंती से होछंती हमर प्रिय विधायिका श्रीमती लतिका प्रधान एवं आम गणर अछंती आमर चेयरमैन प्रतिनिधि श्रीजुक्त दुर्योधन गौड़ विजु जनता दल बेगुनियापड़ा ब्लॉक सभापति श्रीजुक्त सीमांचल सामक एवं आम गौड़ अच्छी आमर जड़े ओडिशा पूज्य पूजा साहित्य संसदर संपादक तथा ये अंचल जड़े समाजसेवी अंचल जन समाजसेवी एवं मुख्य वक्ता जे कि बयस बड़ा बाबू एवं आम कविसूर्य नगर आमर बेगुनियापड़ा ब्लॉक प्राय समस्त सरपंच सभ्य पूर्वतन सरपंच सभ्य जिला परिषद एवं समस्त सरपंच प्रतिनिधि एठारे उपस्थित अछंती एवं आम गौड़े कुमारीपाड़ समस्त भाई और भौणी आबाल बृद्धवनिता समस्त को मोर शुभेच्छा अभिनंदन एवं प्रणाम जनाऊँगी। देखंतु कुमारीपाड़ी आज आपण मैंने जहाँ देखुंत ये हूँ मोर मामूर गाँ ये गाँव माटी पानी पवन सहित आम संश्लिष्ट किंतु आम मैंने जो देखुं आज 20-30 वर्ष तले ए गाँव अवस्था बहुत दयनीय थिला। कालक्रमे ये तो एक वैप्लविक परिवर्तन हो जाइए जेहेतु आमर युवक भाई भाई मैंने से माने पाठशाठ पढ़ी बाहर को जाई ए गाँव आर्थिक अवस्था को सुधार एवं आमर प्रिय मुख्यमंत्री जहाँकर बहुत दूरदृष्टि अच्छी से प्रत्येक गाँव को एक सहार ढांचार भी गढ़ी तोली एवं ये आज एक वैप्लविक परिवर्तन तेणु आपण मैंने ये जो स्टेप नहीं ये हूँ प्रत्येक गाँव को एक यूनाइट करिबारे या सहयोग करिबा या हूँ प्रथम सोपान। तेणु मु अनुरोध करी आपण मानक गाँव में हुए तो युवक संघ थाईपर न थाईपर मुझे जानी किंतु जदि न थाए ताले एक यूथ एसोसिएशन तैयारी करंतु जोंटी गाँव रो विभिन्न समस्या अच्छी अर्थनैतिक समस्या हो धार्मिक समस्या हो कि गमनागमन जो असुविधा होची आपण माने लिस्ट आउट करंतु एवं पूरा पंचायत समिति आपण पाखरे अछि हमर प्रिय विधायक भी आपण पाखरे अछंती निश्चित